କହିଛନ୍ତି। ତ ଏମାନଙ୍କ ପାଇଁ ମୁଁ କିଛି କହିବିନି। କହିବେ ଯଦି ଆମ ସୁର ଅଜା କହିବେ। ଅଜା, ଟିକେ କହିଦେଲ। ହା ହା, ଏ ନାତି କଣ ହା ହା ହଉଛନ୍ତି? ହଁ, ଅଜା କହିଲେ। ତ ହାଇ ସାଙ୍ଗମାନେ, ଆଜିକାଲି ଆଉ ଇନଷ୍ଟାଗ୍ରାମ ଦେଖିବାକୁ ଭଲ ଲାଗୁନି। କାହିଁକି ନା ଯାହା ତ ମଝିରେ ଗୋଟେ ଚାଲିଥିଲା, ଓପନ୍ କରୁ କରୁକା ଆସୁଥିଲା କଲକଲ ଲାଗେ, ସଲସଲ ଲାଗେ, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଏବେକା ମାନେ ଯେଉଁ ଇଏଟା ସିଚୁଏସନ୍ଟା ଚାଲିଛି, ଇନଷ୍ଟାଗ୍ରାମ ଓପନ୍ କରୁ କରୁକା ଖାଲି ଜସ୍ମିନ୍ ତେଲ, ନଡ଼ିଆ ତେଲ, अबे साले। ବହୁତ ପ୍ରକାର ତେଲ ଭିଡ଼ିଓ ଗୁଡ଼ା ସବୁ ଦେଖିବାକୁ ପଡ଼ୁଛି। ତ ମୁଁ ଭାବୁଛି କ୍ରୋମ୍ ମାଲିକକୁ ଫୋନ୍ କରିକି କ୍ରୋମ୍ଟା ବନ୍ଦ କରିଦେଇକି ଏଥର ଇନଷ୍ଟାଗ୍ରାମଟା ଆମେ କ୍ରୋମ୍ ସହିତ ଦେଖିବା। ହଁ, ମାନେ ଗୋଟେ ଜିନିଷ ହେଉଛି କି ଏମିତି ଗୋଟେ ଭିଡ଼ିଓ ନୁହଁ, ଏମିତି ପାଖାପାଖି ମୁଁ 15ଟା ଭିଡ଼ିଓ ଦେଖି ସାରିଲିଣି। ପୁଣି ସେଇଟା ହେଉଛି ଭାଇରାଲ୍ ଗାର୍ଲ ଗୁଡ଼ାକ, ମାନେ ଇନଷ୍ଟାଗ୍ରାମରେ କାହାର 100 କେ, କାହାର 150 କେ, କାହାର 200 କେ, ଏମିତି ସବୁ ଫଲୋଅର୍ସ ଅଛନ୍ତି। ତାଙ୍କର ଏତେ ଫଲୋଅର୍ସ ଥାଇକି ବି ସେମାନେ ମାନେ ଭାଇରାଲ୍ ହେବାକୁ ଆହୁରି ଇଚ୍ଛା ତାଙ୍କର ଯେ ଏଭଳିଆ ଭିଡ଼ିଓ କରିକି ସେ ଛାଡ଼ୁଛନ୍ତି, ଯାହାଫଳରେ କି ସେ ଆହୁରି ଆହୁରି ମାନେ ଆଗକୁ ଯାଇପାରିବେ। ଦେଖିଦେଲେ ନା ଭଉଣୀ ଜଣ କ'ଣ କହିଲେ? ଯଦି ଗୋଟିଏ ଝିଅର ଇଚ୍ଛା ନାହିଁ, ତ କୌଣସି ଗୋଟେ ପୁଅ ସେ ଝିଅଟାକୁ ନେଇକି ଗୋଟେ ଜାଗାକୁ ଯାଇପାରିବ ନାହିଁ। ଏଇଟା ହେଉଛି କଥା। ଯଦି ତୁମମାନଙ୍କର ଇଚ୍ଛା ନାହିଁ, ତୁମମାନେ ଭଲ କାହିଁ ପାଉଛ? ଯଦି ଭଲ ପାଉଛ, ତାହେଲେ ଖାଲି ଓୟୋ ରୁମ୍ ଯିବା କ'ଣ ଦରକାର? ଭିଡ଼ିଓଟା ଦେଖିଲେ ନା? ଭିଡ଼ିଓଟା ସୁନ୍ଦର ହେଇଛି ନା? ତମେମାନେ ଗୋଟେ କଥା ଜାଣିବା ଦରକାର କି ତମେମାନେ ହେଉଛ ଗୋଟେ ଗୋଟେ ସେଲିବ୍ରିଟି, ତମମାନଙ୍କର ଫଲୋଅର୍ସ ଅଧିକା, ତମମାନଙ୍କର ଫ୍ୟାନ୍ ଅଛନ୍ତି। ତାପରେ ବି ତମମାନେ ଦେଖୁଛ କି ଗୋଟେ ଭିଡ଼ିଓଟେ ସୁଟ୍ ହେଉଛି, ସେ ଭିଡ଼ିଓ ପରେ ବି ତମେ ଭିଡ଼ିଓ ମାନେ ଜାଣୁଛ ଭିଡ଼ିଓଟା ହେଉଛି, ତାପରେ ବି ତମେ ସେଥିରେ ରିଆକ୍ସନ୍ କରୁଛ। ତମେ ଏଥିରୁ ଜଣାପଡ଼ୁଛି କି ପୁଅମାନଙ୍କର କେତେ ଭୁଲ। ଯଦି ତମମାନଙ୍କୁ ଏଠି ଡାକି ଦେଉଛି, ତମେ ପଳଉଛ। କେମିତି ପଳଉଛ? ତମର କ'ଣ ଇଚ୍ଛା ନାହିଁ? ହାଁ, କଲକଲ ଲାଗେ, ସଲସଲ ଲାଗେ, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଯଦି ତମମାନଙ୍କ କୁଣ୍ଡେଇ ହେଉନଥାନ୍ତା, ତ ତମମାନେ ଯାହାକି ଭିଡ଼ିଓରେ ଭାଇରାଲ୍ ହେଉନଥାନ୍ତ। ବୁଝିପାରିଲ? ମାନେ ଯଦି ତମେ ଭିଡ଼ିଓଟା ହେଉଛି ବୋଲି ଜାଣିକି ବି ସେଥିରେ ରିଆକ୍ସନ୍ କରୁଛ, ତାମାନେ ହିସାବ କରୁଥା, ତମମାନେ ଆହୁରି ସେଲିବ୍ରିଟି ହେବାର ଇଚ୍ଛା ତମକୁ ଭାରିଛି। ତମମାନଙ୍କର ଫଲୋଅର୍ସ ଏତେ, ତମମାନଙ୍କର ଫ୍ୟାନ୍ ଅଛନ୍ତି, ତମକୁ ଲୋକ ଚିହ୍ନିଛନ୍ତି, ତାପରେ ବି ସେଇଟା ଜାଣିକି ବି ତମମାନେ ସେ ଭୁଲଟା ବାରମ୍ବାର କରୁଛ। ତ ହାଇ ସାଙ୍ଗମାନେ, ଆଜିକାଲି ଆଉ ଇନଷ୍ଟାଗ୍ରାମ ଦେଖିବାକୁ ଭଲ ଲାଗୁନି। କାହିଁକି ନା ଯାହା ତ ମଝିରେ ଗୋଟେ ଚାଲିଥିଲା, ଓପନ୍ କରୁ କରୁକା ଆସୁଥିଲା କଲକଲ ଲାଗେ, ସଲସଲ ଲାଗେ, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଏବେକା ମାନେ ଯେଉଁ ଇଏଟା ସିଚୁଏସନ୍ଟା ଚାଲିଛି, ଇନଷ୍ଟାଗ୍ରାମ ଓପନ୍ କରୁ କରୁକା ଖାଲି ଜସ୍ମିନ୍ ତେଲ, ନଡ଼ିଆ ତେଲ, ଏମିତି ବହୁତ ପ୍ରକାର ତେଲ ଭିଡ଼ିଓ ଗୁଡ଼ା ସବୁ ଦେଖିବାକୁ ପଡ଼ୁଛି। ତ ହାଇ ସାଙ୍ଗମାନେ, ଏଇ ଯେଉଁ ଆମର କିଛିଟା ସୋସିଆଲ ମିଡ଼ିଆରେ ଝିଅ ଗୁଡ଼ାକ ଅଛନ୍ତି, ତାଙ୍କର ଯେଉଁ ମାନେ କଲକଲ ଲାଗେ, ସଲସଲ ଲାଗେ, କଲକଲ ଲାଗେ, ଜି ମୋର କୁଣ୍ଡେଇ ହେଲାଣି। ତ ଯଦି ତୁମକୁ ଭିଡ଼ିଓଟା ଭଲ ଲାଗୁଛି, ତ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ।